ପରିବର୍ତ୍ତନଶୀଳ ବ୍ୟବସ୍ଥାରେ ଅଧିକ ଲୋକାଭିମୁଖୀ ହୋଇଛି ସରକାରୀ ସେବା। ବିବିଧ ଓ ଜାତିଗତ ପ୍ରମାଣପତ୍ର ପାଇଁ ତହସିଲ ଓ ଜନସେବା କେନ୍ଦ୍ର ଉପରେ ନିର୍ଭର କରନ୍ତି ଜନସାଧାରଣ। ଓଡ଼ିଶାରେ 317 ତହସିଲ ଓ 3600ରୁ ଉର୍ଦ୍ଧ୍ୱ ଜନସେବା କେନ୍ଦ୍ର ମାଧ୍ୟମରେ ପ୍ରତିବର୍ଷ 50 ଲକ୍ଷରୁ ଉର୍ଦ୍ଧ୍ୱ ବିବିଧ ଓ ଜାତିଗତ ପ୍ରମାଣପତ୍ର ଦିଆଯାଇଥାଏ। ଏହି ପ୍ରମାଣପତ୍ର ପାଇବା ପାଇଁ ଲୋକମାନଙ୍କୁ ତହସିଲ ଓ ଜନସେବା କେନ୍ଦ୍ରରେ ବାରମ୍ବାର ଦ୍ୱାରସ୍ଥ ହେବାକୁ ପଡ଼ିଥାଏ। ଏହି ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ 5ଟି କାର୍ଯ୍ୟସୂଚୀରେ ସାମିଲ କରାଇଛନ୍ତି ଓ ଏକ ସାର୍ଟିଫିକେଟ୍ ପ୍ଲାଟଫର୍ମର ବ୍ୟବସ୍ଥା କରାଇଛନ୍ତି। ଏହାଦ୍ୱାରା ଲୋକମାନେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ନିଜର ମୋବାଇଲ ଓ କମ୍ପ୍ୟୁଟର ମାଧ୍ୟମରେ edistrict.odisha.gov.in ପୋର୍ଟାଲରେ ଲଗ୍ଇନ୍ କରି ଆବଶ୍ୟକ କାଗଜପତ୍ର ଅପଲୋଡ୍ କରି ବିବିଧ ଓ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ ଏବଂ ପୋର୍ଟାଲ କିମ୍ବା ମେଲ୍ ବକ୍ସରୁ ନିଜ ପ୍ରମାଣପତ୍ର ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ଆୟ, ଆୟ ଓ ସମ୍ପତ୍ତି, ବାସିନ୍ଦା, ଉତ୍ତରାଧିକାରୀ, ଅଭିଭାବକ, ତହସିଲଭୁକ୍ତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସାମାଜିକ ଓ ଆର୍ଥିକ ଅନଗ୍ରସର ବର୍ଗ ଆଦି ପ୍ରମାଣପତ୍ରର ସମସ୍ତ ଦେୟକୁ ରାଜ୍ୟ ସରକାର ମଧ୍ୟ ଛାଡ଼ କରାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତରେ ସରକାରୀ ପଦ୍ଧତି ଦୃଢ଼ ଥିଲେ ମଧ୍ୟ ଜନସାଧାରଣଙ୍କ ଉପରେ ଭରସା କରିବା ଉଚିତ, ଯେଉଁଥିପାଇଁ ଏଣିକି ବାସିନ୍ଦା ଏବଂ ଆୟ ପ୍ରମାଣପତ୍ରକୁ ତହସିଲଦାରମାନେ ଆବେଦନକାରୀଙ୍କ ଦ୍ୱାରା ପ୍ରଦତ୍ତ ଘୋଷଣାନାମା ଏବଂ କାଗଜପତ୍ରକୁ ଆଧାର କରି ପ୍ରଦାନ କରିପାରିବେ। ଏହି ନୂତନ ବ୍ୟବସ୍ଥାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶୁଭ ଉନ୍ମୋଚନ କରୁଛନ୍ତି। ଏହି ଉନ୍ନତ ଓ ପରିବର୍ତ୍ତନଶୀଳ ବ୍ୟବସ୍ଥା ରାଜ୍ୟ ସରକାରଙ୍କର ବିବିଧ ଓ ଜାତିଗତ ପ୍ରମାଣପତ୍ର ଯୋଗାଇବା ସେବାକୁ ଆହୁରି ଲୋକାଭିମୁଖୀ କରାଇବ। ବଦଳୁଛି ବ୍ୟବସ୍ଥା, ବଢ଼ୁଛି ଓଡ଼ିଶା।